ଡେଭଲପମେଣ୍ଟ କେତେ ଅଛି ଯେ ଲେଖିବାକୁ। ଲେଖିଲେ ବି ହାତ କ'ଣ ହେଇଗଲାଣି, ଜାଣିଛନ୍ତି ନା, ହାତ ବିନ୍ଧିଲାଣି। ତା ସହିତ ମୋର ଏବେ ଟିକେ ଭୋକ ବି ଲାଗିଲାଣି। ଖାଇବା, ହଁ, ଟିକେ ଖାଇଦେବା, ତାପରେ ଲେଖା ଲେଖି। ଆଜି ଭାଉଜଙ୍କୁ କହୁଛି ଚାଉମିନ କରିଦେବେ। ଚାଲନ୍ତୁ ଯିବା, ଦେଖିବା କେମିତି ହେଉଛି ଆଉ ଖାଇବା ଟେଷ୍ଟି। ତ let's go for the kitchen. ଚାଲ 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 ଚାଲ। ଚାଉମିନ ପାଇଁ ଫାର୍ଷ୍ଟ ଦେଖନ୍ତୁ, କୋବିକୁ ଛୋଟ ଛୋଟ କରିକି କାଟିଦେବା। ତାପରେ କିଛି ପରିବାକୁ କାଟିବା, ଯେଉଁଥିରେ ଗାଜର, କ୍ୟାପ୍ସିକମ୍, ମଟର, ପିଆଜ, ବିମ୍, ଅଦା ଆଉ ରସୁଣକୁ ଛୋଟ ଛୋଟ କରିକି ଆମେ କାଟିଦେବା। ତାପରେ ଆପଣଙ୍କ ଘରେ ଯାହା ଅଛି, ଆପଣ ସେଇ ପରିବା ପକାଇ ପାରିବେ। ତାପରେ କିଛି ଲଙ୍କାକୁ ଆମେ ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ଚାଉମିନକୁ ଦେଖନ୍ତୁ, ଆମେ ଗରମ ପାଣି ସିଝେଇ ଦେଇଛେ। ତାପରେ ଗୋଟେ କଢ଼ାରେ ଆମେ ତେଲ ନେବା, ସେଥିରେ ଜିରା ପକାଇବା। ଜିରା ଟିକେ ଫୁଟିଗଲେ ତା ଦେହରେ ପିଆଜ ପକାଇବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଚଲାଉଥିବା। ପିଆଜ ହେଲା ପରେ ତା ଦେହରେ ଆମେ ଲଙ୍କାକୁ ଆଡ଼୍ କରିବା। ଲଙ୍କା, ଅଦା, ଆମର ରସୁଣ, ଆମର ଯାହା ବି ପରିବା ଆମେ କାଟିକି ରଖିଥିଲେ, ତାକୁ ଆମେ ପକାଇଦେବା। ପକାଇଲା ପରେ ଟିକେ ଆମେ ତାକୁ ଚଲେଇବା ପାଇଁ ଛାଡ଼ିଦେବା। ସବୁ ଟିକେ ଯେମିତି ସିଝିଯିବ, ଜଷ୍ଟ ହାଲକା ଆମେ ତାକୁ ଚଲାଉଥିବା, ନହେଲେ ସେ ଲାଗିଯିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ଚଲା ପରେ ଟିକେ ଲୁଣ ପକାଇବା। କୋବିକୁ ବି ଆଡ଼୍ କଲା ପରେ ଆମେ ଟିକେ ଲୁଣ ପକାଇବା। ଲୁଣ ପକାଇଲା ପରେ ଆମେ ଏଥିରେ ମସଲା ପକାଇବା, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଚାଉମିନ ମସଲା, ହଳଦୀ ମିଶିକି ତାକୁ ଆମେ ଟିକେ ଚଲେଇଦେବା। ଦେଖନ୍ତୁ, ସେ ଟିକେ ସିଝିଗଲା ପରେ ଆମେ ଯେଉଁ ଆମେ ଚାଉମିନ ରଖିଲେ, ତାକୁ ଆମେ ପକାଇକି ହାଲକା ହାଲକା ତାକୁ ଚଲେଇଦେବା। ଆହା, ସ୍ୱାଦ ଏତେ ବଢ଼ିଆ ଆସୁଛି ନା, ଆପଣ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ତା ଦେହରେ ଟିକେ ଆମେ ଟମାଟୋ ସସ୍, ଚିଲି ସସ୍, ଯାହା ଆପଣଙ୍କ ପାଖରେ ଅଛି, ଆପଣ ଟିକେ ପକାଇ ଦିଅନ୍ତୁ। ଟମାଟୋ ସସ୍ ଯେହେତୁ ନଥିଲା, କେବଳ ଆମେ ଚିଲି ସସ୍ ପକାଇ ଦେଇଛୁ, କିନ୍ତୁ ଆପଣମାନେ ଆଡ଼୍ କରିପାରିବେ। ତାପରେ ନିଜେ ବାଢ଼ିକି ଖାଆନ୍ତୁ। ଟେଷ୍ଟି ଲାଗୁଛି ନା? ଥରେ ଖାଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ବଢ଼ିଆ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କି ଆପଣଙ୍କୁ କେମିତି ଲାଗିଲା।